ମଣ୍ଡି ଆଜ୍ଞା ସବୁ ଧାନ ଲକ୍ଷ ଲକ୍ଷ ବସ୍ତା, ବିଶେଷ କରି ବରଗଡ଼ ଜିଲ୍ଲାରେ ବେଶୀ ଧାନ କିଛି ଅସୁବିଧା ହେଇଛି, ତାକୁ ସରକାର ଚିନ୍ତା କରୁଛନ୍ତି, ଅତି ଶୀଘ୍ର ତାକୁ ଯେମିତି ଧାନ ସବୁ ଉଠିବ ତାର ବ୍ୟବସ୍ଥା କର। ଶୁଣିଲେ ତ ମନ୍ତ୍ରୀ ମାନିଲେ ମଣ୍ଡି ସମସ୍ୟା, ରାଜ୍ୟ ସରକାର ମାନୁନି, କିନ୍ତୁ ମନ୍ତ୍ରୀ ମାନିଗଲେ ଅନ୍ନଦାତାଙ୍କ ଆନ୍ଦୋଳନକୁ ରାଜ୍ୟ ସରକାର କ'ଣ ଦେଖା? ସେପଟେ ଓଡ଼ିଶାର ଧାନ ଉପରେ ଆନ୍ଧ୍ରର ଆଖି। ଭଦ୍ରକରେ ଚିନ୍ତାରେ ମରୁଛି ଚାଷୀ, ଆଉ ଆନ୍ଧ୍ର ବେପାରୀ ହେଉଛନ୍ତି ମାଲେମାଲ, ସୀମାରେ ସମ୍ଭାଳି ପାରୁନାହାନ୍ତି। ସେପଟେ ଚାଷୀଙ୍କ ପରିଶ୍ରମରୁ ଫାଇଦା ନେଉଛି ଆନ୍ଧ୍ର ବେପାରୀ। ଏ ଦୃଶ୍ୟ ଭଦ୍ରକ ବାସୁଦେବପୁର ବିଦେଇପୁର ସେବା ସମବାୟ ସମିତିର। ଦୀର୍ଘ ଦିନ ଧରି ଏଠି ଏଭଳି ପଡି ରହିଛି ଧାନ ବସ୍ତା। ସେପଟେ ଧାନ ଉଠାଇବା ସମୟରେ ରହୁନାହାନ୍ତି ଅଧିକାରୀ, ଯାହାର ଫାଇଦା ଉଠାଇ କ୍ୱିଣ୍ଟାଲ ପିଛା 4-5 କେଜି କାଟୁଛନ୍ତି ମିଲର। ସୋସାଇଟିରେ ଅନଲାଇନରେ ମୋଟ 1,412 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ତେବେ ବଡ଼ କଥା ହେଉଛି 60,000 କ୍ୱିଣ୍ଟାଲ ଧାନ ଉଠାଇବାକୁ ଟୋକନ କଟାଯାଇଛି, କିନ୍ତୁ ଟାର୍ଗେଟ ଦିଆଯାଇଛି 41,000 କ୍ୱିଣ୍ଟାଲ। ଧାନ ତ ଜାମ ହେଇକି ରହିଛି, ଧାନ ଆସୁନି, ଧାନ ଏଣେ ପୁରାପୁରି ଭର୍ତ୍ତି ରହିଛି, ଧାନ ତ ନେଉନାହାନ୍ତି। ଏଇ ତ କଥା କ'ଣ, ଆଜିକାଲି କହୁଛନ୍ତି, ମୁଁ ଆଉ କ'ଣ କରିବି? ନା ଆମର ନେଉନାହାନ୍ତି, ଆମେ ତ ଧାନ କରଜ କରିକି ଚାଷ କରିଥିଲୁ, ଆଉ ଧାନ ତ ସୋସାଇଟି ବାଲା ନେଉନାହାନ୍ତି, ଆଉ ଆମ ଧାନ ତ ପଡ଼ି ରହିଛି। ଆମ ଟାର୍ଗେଟ 2 ତାରିଖ ଥିଲା, ଆଉ ତାର ଟୋକନ ବି ରହୁନାହାନ୍ତି, କିଛି କହୁନାହାନ୍ତି, କହୁଛନ୍ତି ସୋମବାର ଆସ ମଙ୍ଗଳବାର ଆସ ଏରକମ କହୁଛନ୍ତି। ଟାର୍ଗେଟ ନାହିଁ ବୋଲି ଧାନ ଉଠିପାରୁନି। ଆମର ତ ସବୁଠାରୁ ବଡ଼ ସୋସାଇଟି, 6 ପଞ୍ଚାୟତର ଲୋକ ବର୍ତ୍ତମାନ ଉଠିପାରୁନି, ଏଇଥିପାଇଁ କି ଯାଇକି ଟୋକନ ଇସ୍ୟୁ ହେଇଯାଉଛି। ପାଖାପାଖି 62,000-63,000 ବର୍ତ୍ତମାନ ସୁଦ୍ଧା ହେଇସାରିଛି, କିନ୍ତୁ ଟାର୍ଗେଟ ଅଛି ସବୁ 36,000 ସବୁ କିଣା ସରିଯାଇଛି। ସମ୍ବଲପୁର କୁଚିଣ୍ଡାରେ ଚାଷୀଙ୍କ ଆଗରେ ନୂଆ ବିପଦ ବର୍ଷା, ଅଦିନିଆ ବର୍ଷା ଦୁଃଖକୁ ଆହୁରି ବଢ଼ାଇଛି। ପାଣିରେ ଆଖି ଆଗରେ ଓଦା ହେଉଛି ବର୍ଷକର ପରିଶ୍ରମ। ସୁବର୍ଣ୍ଣପାଲି ମଣ୍ଡିରେ 1,500 ବସ୍ତା ପଡି ରହିଛି, ସେହିପରି ଉପରଖଣ୍ଡର ବିଭିନ୍ନ ମଣ୍ଡିରେ ବି ସମାନ ଦୃଶ୍ୟ, ଯାହାକୁ ନେଇ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅନ୍ନଦାତା। କାଲିର ବର୍ଷାରେ ଯେନ୍ ପ୍ରକାର ପବନ ହେଲା ଆଜ୍ଞା, ସେ ପବନରେ ପୁରା ସବୁ ଜରି ପଲିଥିନ ସବୁ ଉଡ଼େଇ ନେଇଗଲା ଦରି, ଆଉ ସବୁ ଧାନ ଭିଜି ଯାଇଛେ। ଇତାର ବିହିତ ବ୍ୟବସ୍ଥା ଆପଣ ତ କିଛି କରବାର ନି, ଆମେ କେତେ ଅନଶନ କଲୁ, ଏତେ ଇଏ କରି ସରକାରକେ ଦୁଃଖ ଜଣାଲୁ, ଚାଷୀକୁ ଆଉ ମାନେ ଗୋଟେ ଧ୍ୟାନ ଦେଉନାହାନ୍ତି ସରକାର, ତାଙ୍କର ମାନେ ନିହାତି ପକ୍ଷେ ଚାଷୀଙ୍କୁ ଏତେ ଅବହେଳିତ କରୁଛନ୍ତି ଯେ ଚାଷୀ ଏଥିପାଇଁ ହିଁ ମାନେ ପ୍ରଶାସନ ହିଁ ମାନେ ସରକାର ହିଁ ଦାୟୀ। ସେମାନେ ସବୁ କୁଡ଼ି ଦେଲେନ ସବୁ ଆଜ୍ଞା, ଆମର କଂକ୍ରିଟ ନୁହେଁ, ଉପରେ ଛାଉଣି ନିନ କିଛି ନିନ, ଯଦି ଆମର ଏଇ ଅବ୍ୟବସ୍ଥା ଆମର ଏନ୍ତା ରହେ, ଆଉ ସରକାର ଯଦି ଆମର ଉପରେ ଚାଷୀମାନଙ୍କର ଉପରେ ଯଦି ସହଯୋଗ ନି କରନ୍, ତାହେଲେ ଆମେ ବିଗତ ଦିନରେ ନିହାତି ରୂପେ ଆଇନର ଆଶ୍ରୟ ନେମୁ ଆଜ୍ଞା। ଆଉ ଆମର ପନ୍ଥା ନାଇଁନ, ଆମର ଲାଷ୍ଟ ପନ୍ଥା, ଆମେ ଅନଶନ କରୁଛୁ, ଆନ୍ଦୋଳନ କଲୁ, ସବୁ କରୁନୁ, ସବୁ ଏଖେନ ଆଇନ ଉପରେ ଆମେ କାରବାର କରମୁ। ରାଜ୍ୟରେ କାନ୍ଦୁଛି ଚାଷୀ, ବର୍ଷା ପାଇଁ ନୂଆ ବିପଦ ଆସିଛି, ସରକାର ଶୁଣୁନାହାନ୍ତି, ଆନ୍ଧ୍ର ବେପାରୀ ଫାଇଦା ଉଠାଉଛନ୍ତି। ଦୀର୍ଘ ଦିନ ଧରି ଆନ୍ଦୋଳନ ଓ ଅଭିଯୋଗ ହେଉଥିଲେ ବି ସରକାର ଚୁପ୍, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବୟାନ ହିଁ କହୁଛି ଚାଷୀଙ୍କୁ କେବଳ ଚିକିଣିଆ କଥା କହି ଚକମା ଦେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଥଳ ଓ ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।